ସାଲିଆ ସାହିର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ ତିନି ଜଣ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଲା ଟୁକୁନା ଦାସ ଆଲିଆସ ଜଟ। ତାଙ୍କର ସୁଧୀର ଏବଂ ସାଗର ଏଇ ଯେଉଁ ଦୁଇ ଭାଇ ଅଛନ୍ତି, ତାଙ୍କ ସହିତ ଗତକାଲି ସନ୍ଧ୍ୟାରେ କିଛି ବଚସା ହେଇଥିଲା। ଆଗରୁ ମଧ୍ୟ ମଝିରେ ମଝିରେ ବଚସା ହେଇଛି, ଆଜି ସକାଳୁ ମଧ୍ୟ ଗୋଟେ ମଇଳା ଟାଙ୍କି ପାଖରେ ବଚସା ହେଇଥିଲା। ତାପରେ ସୁଧୀର ଏବଂ ସାଗର ତାଙ୍କୁ ତାଙ୍କ ଗାଡ଼ିରେ ଉଠେଇକି ଆଣିଥିଲେ। ଯେଉଁ ସ୍ପଟ୍ଟା ଅଛି ସେଇ ସ୍ପଟ୍ ପାଖରେ ସେ ଗାଡ଼ି ଅଟକେଇକି ତାଙ୍କୁ ଗାଡ଼ି ଭିତରେ ହିଁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଆଖପାଖରେ ଯେଉଁ ଉପସ୍ଥିତ ଲୋକ ଥିଲେ ସେମାନେ ପାଟିତୁଣ୍ଡ କରିଥିଲେ, ଡାଇଲ୍ 100କୁ ଫୋନ୍ ମଧ୍ୟ କରିଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା। ଯେଉଁ ଆକ୍ରମଣ କରିଥିଲେ ସେ ଆକ୍ରମଣରେ ଟୁକୁନା ଆଲିଆସ ଜଟଙ୍କର ମୃତ୍ୟୁବରଣ ହୋଇଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା ମଧ୍ୟ କରିଥିଲେ। PCR ସେଠି ଘଟଣାସ୍ଥଳରେ ପହଞ୍ଚି ସେ ଦୁଇ ଜଣଙ୍କୁ ସେଠି ଉଦ୍ଧାର କରିଥିଲା ଏବଂ PCR ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ସେମାନେ ଦାବି କରୁଥିଲେ କି ଏମାନଙ୍କୁ ଏଇଠି ଆମେ ଦଣ୍ଡ ଦେବୁ ବୋଲି। ଥାନାର କର୍ମଚାରୀ ଏବଂ ଆଉ PCR ପହଞ୍ଚିଲା ପରେ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରିଛୁ। ସେମାନେ ଆଉ ଟିକେ ଅଧିକ ସୁସ୍ଥ ହେଲା ପରେ ତାଙ୍କୁ ଆଉ ଅଧିକ ପଚରା ଉଚରା କରାଯିବ। ଦେଖିବାକୁ ପଡ଼ିବ, ଏଇଟା ବଚସା ଡିଟେଲଟା ସେମାନେ ଯେହେତୁ ଏବେ ହସ୍ପିଟାଲରେ ଅଛନ୍ତି ତାଙ୍କର ଡିଟେଲ ଇଣ୍ଟରଭ୍ୟୁସନ ଏବେ ହେଇପାରେ। କ୍ରାଇମ ରେକର୍ଡ ଯିଏ ମୃତ୍ୟୁବରଣ କଲେ ଜଟ ଆଲିଆସ ଟୁକୁନା, ସେ ମାରପିଟ କେସ୍ 2012 ଆମର ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ କେସ୍ ଗୋଟେ ଅଛି। ନାଇଁ, ସ୍ପଷ୍ଟ ଭାବରେ ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କ ଭିତରେ ବଚସା ଏବଂ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଛି। ସେଟା ଗୋଟେ ତଦନ୍ତ କରୁଛୁ, ସେ ବିଷୟରେ ଗୋଟେ ଆମକୁ ଖବର ମିଳୁଛି। କିଏ ସୁଧୀର ଏବଂ ସାଗର ଏଇ ଦୁଇ ଜଣ ଗାଡ଼ି ମାଲିକ, ଜଟ ସେଥିରେ କିଛି ନାହିଁ, ଜଟକୁ ସେମାନେ ଗାଡ଼ିରେ ବସେଇକି ଆଣିଥିଲେ, ସେଟା ଜଣାପଡ଼ିବ। ବଳପୂର୍ବକ ତାକୁ ନେଇକି ଆସିଥିଲେ କି ତାକୁ କହିଥିଲେ ଆଉ ଗୋଟେ କେଉଁ ଜାଗାକୁ ଯିବା ଚାଲ ବୋଲି, ସେଟା ଜଣାପଡ଼ିବ। ଗତକାଲି ସନ୍ଧ୍ୟାବେଳେ ଗୋଟେ ବଚସା ହେଇଥିଲା ଆମେ ଖବର ପାଉଛୁ। ସ୍ପେସିଫିକ୍ ଜଣାପଡ଼ୁନି, ବ୍ୟବସାୟିକ କି କୌଣସି ତାଙ୍କର ଇସ୍ୟୁକୁ ନେଇକି ହେଇଛି ସେଟା ସ୍ପେସିଫିକ୍ ଜଣାପଡ଼ିପାରେ। ଭଡ଼ା କିଏ ନେଇଯିବ, ଇଏ ନ ପାଇବା, ସେମିତି ଅଧିକ ପଚରା ଉଚରା କଲା ପରେ ଜଣାପଡ଼ିବ।